ଆମ ଫୋକସ୍ ପ୍ଲସ୍ ଟିମ୍ ଆସି ପହଞ୍ଚିଛି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ବିଲେଇନାଳି ଗ୍ରାମ ପଞ୍ଚାୟତରେ। ଗରିବ ଓ ଦାରିଦ୍ର୍ୟ ସୀମା ରେଖା ତଳେ ବସବାସ କରୁଥିବା ଜଣେ ମହିଳାଙ୍କ ଘରେ ଆସନ୍ତୁ ପଚାରି ବୁଝିବା ତାଙ୍କର ଦୁଃଖ ବିଷୟରେ। ନମସ୍କାର, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ କ'ଣ କହିବେ, କ'ଣ ଆପଣଙ୍କର ଦୁଃଖ ଅଛି, କ'ଣ କହିବେ? ମୋର ଘର ହେବା କଥା, ମୋର ଘର ନାଇଁ କିଣି ଆଇଲାନି। ଆଉ ସରପଞ୍ଚକୁ କହିଲେ ସରପଞ୍ଚ କହୁଛି ତୋର ସିରିଏଲ ବାହାରୁନି, ମାନେ ନା ବାହାରୁନି। ଆପଣ କେତେ ଥର ସରପଞ୍ଚଙ୍କ ପାଖରେ ଅଭିଯୋଗ କରିଥିଲେ? ମୁଇଁ ଏଇଟା ପାଖାପାଖି 2 ବର୍ଷ ହେବ ଏସବୁ ସାଙ୍ଗେ, ତାକୁ କହିଲେ ସିଏ ଆଉ କରିଦେଉନି। କ'ଣ ଡକ୍ୟୁମେଣ୍ଟ ସବୁ ନେଇକି ଦେଇଥିଲେ ସରପଞ୍ଚକୁ? ସବୁ ଦିଆ ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଦିଆଯାଉଛି, 12 ମାସରେ ଯେଉଁ ଚେକ୍ଲିଷ୍ଟରେ ନାଁ ଥିବ ସେଇ ଲୋକମାନଙ୍କୁ ଦିଆଯାଉଛି, ତେଣୁ ତାଙ୍କର ଲିଷ୍ଟରେ ନାଁ ନାହିଁ। ତେଣୁ ଏବେ ଯେଉଁ ଆବେଦନ କରିଛନ୍ତି ଏବେ ନାଁରେ ନୂଆ ଲିଷ୍ଟ ଆସିଲା ପରେ ତାକୁ ଦିଆଯାଉ ବୋଲି ବ୍ୟବସ୍ଥା। ଭାନୁ ଦେହୁରୀଙ୍କ କହିବା ମୁତାବକ ସ୍ୱାମୀ ମରିବାର 10 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ପକ୍କା ଘରୁ ବଞ୍ଚିତ ଅଛନ୍ତି ଭାନୁ ଦେହୁରୀ। ଦେଖିବାକୁ ବାକି ରହିଲା ପ୍ରଶାସନ ଓ ସରକାର କ'ଣ ସବୁ ପଦକ୍ଷେପ ନେଉଛନ୍ତି। ଆଠମଲ୍ଲିକରୁ ନରେଶ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।